ଯାଜପୁର ଜିଲ୍ଲାର ଉଦୟଗିରି ବୌଦ୍ଧ ବିହାର ଓଡ଼ିଶାର ଏକ ପ୍ରମୁଖ ଐତିହାସିକ ଏବଂ ବୌଦ୍ଧ ପର୍ଯ୍ୟଟନ ସ୍ଥଳ। ଏହା ରତ୍ନଗିରି ଓ ଲଳିତଗିରି ସହ ମିଶି ପ୍ରସିଦ୍ଧ ଡାଇମଣ୍ଡ ଟ୍ରାଏଙ୍ଗଲର ଏକ ଅଂଶ। ପଞ୍ଚମରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଏହି ସ୍ଥାନ ବୌଦ୍ଧ ଧର୍ମ, ଶିକ୍ଷା ଓ ଧ୍ୟାନର ଏକ ପ୍ରମୁଖ କେନ୍ଦ୍ର ଭାବେ ବିକଶିତ ହୋଇଥିଲା। ଉଦୟଗିରି ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ ହୋଇଥିବାରୁ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବିଶେଷ ଭାବେ ଆକର୍ଷିତ କରିଥାଏ। ପ୍ରତ୍ନତାନ୍ତ୍ରିକ ଖନନରେ ଏଠାରୁ ବିଶାଳ ବୌଦ୍ଧ ବିହାର, ସ୍ତୂପ, ପ୍ରାର୍ଥନା କକ୍ଷ, ପଥରର ମୂର୍ତ୍ତି, ଇଟାରେ ନିର୍ମିତ ପ୍ରାଚୀନ ସ୍ଥାପତ୍ୟ ଏବଂ ବିଭିନ୍ନ ଯନ୍ତ୍ର ସାମଗ୍ରୀ ମିଳିଛି। ବୁଦ୍ଧ ଓ ବୋଧିସତ୍ତ୍ୱଙ୍କ ଅତି ସୁନ୍ଦର ମୂର୍ତ୍ତିଗୁଡ଼ାକ ସେହି ସମୟର ଉନ୍ନତ କଳା ଓ ଶିଳ୍ପ କୌଶଳର ପରିଚୟ ଦେଇଥାଏ। ଏହି ସ୍ଥାନର ଶାନ୍ତ ପରିବେଶ ଆଜି ମଧ୍ୟ ଧ୍ୟାନ ଓ ଆଧ୍ୟାତ୍ମିକ ଚିନ୍ତନ ପାଇଁ ଉପଯୁକ୍ତ ବୋଲି ମନେହୁଏ। ବର୍ତ୍ତମାନ ଉଦୟଗିରି ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ASI ଦ୍ୱାରା ସଂରକ୍ଷିତ ଏକ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ସ୍ଥଳ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ, ଗବେଷକ ଓ ବୌଦ୍ଧ ଧର୍ମାବଲମ୍ବୀ ଏଠାକୁ ପରିଦର୍ଶନ ପାଇଁ ପ୍ରାଚୀନ ଓଡ଼ିଶାର ଇତିହାସ, ସଂସ୍କୃତି ଓ ସ୍ଥାପତ୍ୟ କଳାର ଅନନ୍ୟ ନିର୍ଦ୍ଦେଶନକୁ ନିକଟରୁ ଉପଭୋଗ କରିଥାନ୍ତି। ଯାଜପୁର ଭ୍ରମଣରେ ଉଦୟଗିରି ଏକ ଅବଶ୍ୟ ଦେଖିବା ଯୋଗ୍ୟ ପର୍ଯ୍ୟଟନ ସ୍ଥଳ।